আরে গেট তো দেখি সারা পরে মনে পচারছো কো ঠিক আছে জ্যোতি ম্যাডাম হচ্ছন্তি আমার স্পেশাল গেস্ট আর স্পেশাল গেস্ট को ପାଇଁ স্পেশাল কফি ଟିକେ নেই আ আরে বাবা এতে মাটা মোর সহিত আসিলা পরে তথাপি তুমি মতে সন্দেহ করছো ও এই চামেলি মো মামু কছি এই ক্যাপিটাল রে ফাইনাল ইয়ার করছি মামু মাই কিছু তোলা গাছ নাই ছন্ত ସେଥିପାଇଁ ମୋ ପାଖରେ ରହୁଛି ଆଉ କିଛି ସନ୍ଦେହ ରହିଲା ନାଇଁ ଜି ପ୍ରଭୁ ମୁଁ ତମ ସହିତ କେଇଟା ମୁହୂର୍ତ୍ତ ମିଶିଲା ପରେ ମୁଁ ଆପଣଙ୍କୁ କାହିଁକି ସନ୍ଦେହ କରିବି ଆପଣ ଯେତେବେଳେ ମୋର ଏତେ ବଡ଼ ଉପକାର କରିଛନ୍ତି ସାରା ଜୀବନ ପାଇଁ ମୁଁ ଆପଣଙ୍କୁ ଭୁଲି ପାରିବିନି ଆରେ ଏଇଟା ତ ହଉଛି ମୋ ହ୍ୟୁମାନିଟି ଅସମୟରେ ସାହାଯ୍ୟ କରିବା ମଣିଷର ପ୍ରଥମ କର୍ତ୍ତବ୍ୟ ନର ସେବା ତ ନାରାୟଣ ସେବା ଦେଖ ତୁଦି ଖାଇକି ରେଷ୍ଟ କର କାଲି ସକାଳେ ମୁଁ ତମକୁ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ି ଆସିବି ଓକେ ଭାଇ ମ୍ୟାଡାମ କଫି ଦିଅ ନା ଦିଅ ନା ଆମେ କଫି ପିଇ ସାରିଲା ପରେ ତମର ଏଇ ବର୍ଷା ବିନା ଗୋଲ୍ଡ ଓଳିଟା ପୁରା ହଟ ହେଇଯିବ ଯେ ଦିଅ ନା ପ୍ଲିଜ ଘର ବା Jadi malam, niyon na. Don't mind. ଆପଣ ମତେ ମଦ ପିଇବାକୁ ଦଉଛନ୍ତି ମୁଁ କଣ କହୁଥିଲି କି ଆପଣ କଣ ମଦ ପିଅନ୍ତିନି What you say? ମୁଁ ଆପଣଙ୍କୁ କିଛି ବୁଝିପାରୁନି ଭାଇ ତମେ ତାହେଲେ ମଦ ପିଅନି ଆଉ ଟ୍ରେନ୍ ତମେ ତ ଜାଣିଥିବ ଏ କ୍ୟାପିଟାଲରେ ରହୁଛ ତମେ ଏ କ୍ୟାପିଟାଲ କଲେଜ ପ୍ରାୟ ଷ୍ଟୁଡେଣ୍ଟ ଡ୍ରିଙ୍କସ୍ କରନ୍ତି ଦେଖନ୍ତୁ ମୁଁ କିଛି କରେନି ଆଚ୍ଛା ପ୍ଲିଜ ମାତା ମୁଁ ତମକୁ ମୋ ବନ୍ଧୁ ଭଳି ଭାବିଥିଲି ବନ୍ଧୁ ନୁହେଁ ତମେ ଗୋଟେ ବିଷଧର ସାପ ଆଉ ତୁ ନିଶ୍ଚୟ ଖାଇବୁ ଏ ଯଦି ଏ ଦୁର୍ବଳ ଝିଅ ନୁହେଁ ଯେ ସେ ତମ ଚୋଟ ଖାଇବ ଆଉ ସେ ଗୋଟାଏ ମୁହୂର୍ତ୍ତ ରହିବନି ଏଇ ମୁହୂର୍ତ୍ତରେ ସେ ଏଠୁ ଛାଡ଼ି ଚାଲିଯିବ କିଛି ବୁଝି ନାହାନ୍ତି ଆଉ କେହି ଅଣ୍ଡାରେ ଠିକ ସବୁ ବୁଝିପାରିଲେ ନା ଭାଇ ବର୍ଷା ଦେହଟା ପା ମୋତେ ପାଗଳ କରିଦେଲାଣି
అయ్యయ్యో అమ్మా! ఎవరు ఇష్టలు వాడి అబ్బా ఒడియా మా తెలంగాణి సమ్మానే ఓయ్ దక్కలినే 시간이나 소리 시간을 붙들고 버티었으나 정말네 아무도 뭐를 좋아했니 물사나 장가하면 나의 띠르머리 아우리야 맞다는 날 정말네 뭘 덮게래 우리 사람이 말했다 혼자 완성에 빠져 ওকে তাহলে কাল করে মতো এদিকে রেখে আসি চলাই 물건 슬로우주에 아이아이요 엄마 뭐니? 슬로우주 말했다 정말이? 너희 못한다는 결과 너한테 아니니 말했다 정말이? 나를 보내지 뭐해 뭐니? 모습들의 섹시한 말들이 말했다 মোটা হলে বুঝতে পেরেছি তখন হলে কলফিট মানে ঝিଅମାନଙ୍କୁ କିଡନାପ କରି ସ୍କାଟ ସେରାପିକୁ ଛଡି ଦେଉଛ ଆଉ ସେଇ ଝିଅମାନେ ତମମାନଙ୍କର ଅତ୍ୟାଚାର ସହିବା ପାଇଁ ଆତ୍ମହତ୍ୟା କରୁଛନ୍ତି ଆତ୍ମହତ୍ୟା ଏସବୁ କଥା ମୁଁ ପୋଲିସ ଆଗରେ ଜଣେଇବି ଆଉ ଗୋଟିଏ ସେକେଣ୍ଡ ବି ଦେଖିପାରିବିନି 연어 빨리 अभी मैं बोले तो भी मान को सेक्स पे पारा पड़ो ऑफिसर थाना मंत्री जंत्री जाए समस्त अब सेक्स पे करने सारी हमारे कभी मारियो ना ঠিক আছে এই মুহূর্তে বুঝিলি বড় বড় কি বড় নাই এই ভিতরে দেখিব